Law is not blind, no blindfold, no western robe, no sword, now holds constitution. ଆଇନ ଅନ୍ଧ ନୁହେଁ। ଭାରତୀୟ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିରେ ସ୍ୱତନ୍ତ୍ର ପରିବର୍ତ୍ତନ ଅଣାଯାଇଛି, ଯାହାକି ଭାରତୀୟ ନ୍ୟାୟ ସଂହିତାରେ ସୁପ୍ରତିଷ୍ଠିତ ଚିନ୍ତାଧାରା ବୋଲି ଗ୍ରହଣ କରାଯାଉଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରିବି ଏସ୍କେ ଏଜୁକେସନ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ବହୁତ ସର୍ଟ ହେଲେ ମଧ୍ୟ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଆମେ ସମସ୍ତେ ଇଣ୍ଡିଆନ୍। ଆମେ ସମସ୍ତଙ୍କୁ ଜାଣିବାର ଅଛି ଏହି ବିଗ୍ ଅପଡେଟ୍ ଉପରେ କି ଭାରତୀୟ ନ୍ୟାୟ ଶାସନରେ ଯେଉଁ ଷ୍ଟାଚ୍ୟୁ ଅଫ୍ ଲେଡି ଅଫ୍ ଜଷ୍ଟିସ୍, ଯେଉଁ ନ୍ୟାୟଦେବୀଙ୍କର ପ୍ରତିମୂର୍ତ୍ତି ରହିଥିଲା, ସେଥିରେ କିଛିଟା ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଅଣାଯାଇଛି, ଯାହା ଉପରେ ଆମର ସମସ୍ତଙ୍କର ଜାଣିବାର ଅଧିକାର ରହିଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ତା ଉପରେ କିଛିଟା ଇନଫର୍ମେସନ୍ ପାଇବା। ତ ଯେଉଁମାନେ ଚ୍ୟାନେଲ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡେଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଏବଂ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଫର୍ ୟର୍ ଫ୍ୟୁଚର୍ ୟୁଜ୍। ଠିକ୍ ଅଛି, ତ ଦେଖିବା କ'ଣ ସବୁ ଚେଞ୍ଜେସ୍ ରହିଛି। ସମସ୍ତେ ଜାଣିଥିବେ ଭାରତୀୟ ହିସାବରେ ଏଠି ଯେଉଁ ପିକ୍ଚର ଆପଣମାନଙ୍କ ସାମ୍ନାରେ ରହିଛି, ଦେଖନ୍ତୁ, ଇଏ ରହିଛି ଆମର ପ୍ରିଭିୟସ୍ ଷ୍ଟାଚ୍ୟୁ ଅଫ୍ ଦ ଲେଡି ଅଫ୍ ଜଷ୍ଟିସ୍। ଇଏ ରହୁଛନ୍ତି ଆମର ବର୍ତ୍ତମାନ ସମୟରେ ଯେଉଁ ଚେଞ୍ଜେସ୍ କରାଯାଇଛି ଷ୍ଟାଚ୍ୟୁ ଅଫ୍ ଲେଡି ଅଫ୍ ଜଷ୍ଟିସ୍, ବର୍ତ୍ତମାନ ସମୟର ନ୍ୟାୟ ଦେବୀଙ୍କର ପ୍ରତିମୂର୍ତ୍ତି। ଇଏ ରହୁଛନ୍ତି ଆମର ପୂର୍ବତନ ନ୍ୟାୟ ଦେବୀଙ୍କର ପ୍ରତିମୂର୍ତ୍ତି। ଠିକ୍ ଅଛି, ଦେଖନ୍ତୁ ଏଠି କିଛିଟା ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ରହିଛି, କିଛି ପ୍ରମୁଖ ପରିବର୍ତ୍ତନ ଅଣାଯାଇଛି। ଦେଖନ୍ତୁ, ଏଠି ତାଙ୍କର ଫେସ୍ରେ ଗୋଟେ ଫେସ୍ ମାସ୍କ ରହିଛି। ଠିକ୍ ଅଛି, ଯେଉଁଟାକି ଆମେ ବ୍ଲାଇଣ୍ଡ ଫୋଲ୍ଡ ବୋଲି କହୁଛନ୍ତି। ଏଠି ତାଙ୍କର ଯଦି ଆମେ ମାର୍କ କରିବା କି ଲେଫ୍ଟ ହ୍ୟାଣ୍ଡରେ ଗୋଟେ ସୋର୍ଡ ରହିଛି, ଖଡ଼ଗ ରହିଛି, କିନ୍ତୁ ଏଠି ଯେଉଁ ଚେଞ୍ଜେସ୍ ରହିଛି, ଦେଖନ୍ତୁ, ଏଠି ବ୍ଲାଇଣ୍ଡ ଫୋଲ୍ଡକୁ ରିମୁଭ୍ କରାଯାଇଛି ଏବଂ ଏଠି ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ଗୋଟେ ବୁକ୍ ତାଙ୍କୁ ଧରିବାରେ ଆମେ ଦେଖୁଛନ୍ତି। ସେଇଟା ରହୁଛି କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନକୁ ସେ ନିଜ ହସ୍ତରେ ପରିଧାନ କରିଛନ୍ତି। ଠିକ୍ ଅଛି, ତ ଇଏ ଯେଉଁ ଚେଞ୍ଜେସ୍ ରହିଛି, ୟାର ଚେଞ୍ଜେସ୍ କିପରି କରାଯାଇଛି, କ'ଣ କ'ଣ ସବୁ ଚେଞ୍ଜେସ୍ ହୋଇଛି, କାହା ଦ୍ୱାରା କରାଯାଇଛି, ଠିକ୍ ଅଛି, ତା'ର ରୋଲ୍ କ'ଣ, ଏହା ସବୁ ଉପରେ ଆପଣ ବର୍ତ୍ତମାନ କିଛିଟା ଇନଫର୍ମେସନ୍ ପାଇବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ସବୁ ରହିଛି ଚେଞ୍ଜେସ୍। ଦେଖିବା ଫ୍ରେଣ୍ଡସ୍, ଦ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ unveiled a significant change replacing a new statue of the Lady of Justice। ଭାରତୀୟ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ପ୍ରମୁଖ ଚେଞ୍ଜେସ୍ ଅଣାଯାଇଛି, ଦ୍ୟାଟ୍ ଇଜ୍ ରିପ୍ଲେସିଂ ଏ ନ୍ୟୁ ଷ୍ଟାଚ୍ୟୁ ଅଫ୍ ଲେଡି ଅଫ୍ ଜଷ୍ଟିସ୍, ଭାରତୀୟ ନ୍ୟାୟଦେବୀଙ୍କର ପ୍ରତିମୂର୍ତ୍ତିରେ କିଛିଟା ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି, କମିଶନ୍ଡ ଆଟ୍ ଦ ଡିରେକ୍ସନ୍ ଅଫ୍ ଦ 50th ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼। ଭାରତର 50ତମ ଚିଫ୍ ଜଷ୍ଟିସ୍ ଯିଏ ହେଉଛନ୍ତି ଆମର ଡି.ୱାଇ ଚନ୍ଦ୍ରଚୂଡ଼, ତାଙ୍କ ନିର୍ଦ୍ଦେଶ କ୍ରମରେ ଏହି ପରିବର୍ତ୍ତନ କରାଯାଇଛି। ଫିଗରରେ ସମସ୍ତେ ଦେଖନ୍ତୁ, ଇଏ ହେଉଛନ୍ତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼। ଏଭ୍ରି ୱାନ୍ ସୁଡ୍ ବି ଭେରି ପ୍ରାଉଡ୍ ଅଫ୍ ଦିସ୍ ବ୍ରଡର ଏଫର୍ଟ ଟୁୱାର୍ଡସ୍ ଦ ଇଣ୍ଡିଆନ୍ ଜଷ୍ଟିସ୍ ସିଷ୍ଟମ୍। ଭାରତୀୟ ନ୍ୟାୟ ସୂତ୍ରରେ ଆମେ ଯଦି ଦେଖିବା, ଇଏ ଯେଉଁ ପରିବର୍ତ୍ତନ କରାଯାଇଛି, ଆମେ ସମସ୍ତେ ଇଣ୍ଡିଆନ୍ ଭାବରେ ଗର୍ବିତ ହେବା ଉଚିତ। ନେକ୍ସଟ ଦେଖିବା, ଏଠି ଯେଉଁ ଫିଗର ରହିଛି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଇଏ ରହିଛି ଆମର ବର୍ତ୍ତମାନର ଷ୍ଟାଚ୍ୟୁ ଅଫ୍ ଲେଡି ଅଫ୍ ଜଷ୍ଟିସ୍, ଯାହାଙ୍କ ନିର୍ଦ୍ଦେଶ କ୍ରମ କରାଯାଇଛି, ସେ ହେଉଛନ୍ତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼। ଠିକ୍ ଅଛି, ଦ ବ୍ଲାଇଣ୍ଡ ଫୋଲ୍ଡ ହ୍ୱିଚ୍ ଟିପିକାଲି ସିମ୍ବଲାଇଜେସ୍ ଇମ୍ପାର୍ସିଆଲିଟି ହାଜ୍ ବିନ୍ ରିମୁଭ୍ଡ। ପ୍ରିଭିୟସ୍ର ଯେଉଁ ନ୍ୟାୟଦେବୀଙ୍କର ପ୍ରତିମୂର୍ତ୍ତି ରହିଥିଲା, ସେଠି ଯେଉଁ ବ୍ଲାଇଣ୍ଡ ଫୋଲ୍ଡ ରହିଥିଲା, ତାକୁ ରିମୁଭ୍ କରାଯାଇଛି, ହ୍ୱିଚ୍ ସୋଜ୍ ଇମ୍ପାର୍ସିଆଲିଟି, ଯିଏକି ଆମର ନିରପେକ୍ଷତାର ଗୋଟେ ସିମ୍ବଲ ଆମକୁ ଦେଉଥିଲେ, ତାକୁ ରିମୁଭ୍ କରାଯାଇଛି। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କ ସାମ୍ନାରେ, ଇଏ ରହିଛି ଆମର ପ୍ରେଜେଣ୍ଟ ଟାଇମ୍ର ଷ୍ଟାଚ୍ୟୁ ଅଫ୍ ଲେଡି ଅଫ୍ ଜଷ୍ଟିସ୍, ଇଏ ରହିଛି ଆମର ପ୍ରିଭିୟସ୍। ଠିକ୍ ଅଛି, ଏଠି ଲେଫ୍ଟ ହ୍ୟାଣ୍ଡରେ ରହିଛି ସୋର୍ଡ, ଦ୍ୟାଟ୍ ଇଜ୍ ଖଡ଼ଗ, ଏଠି ରହିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ନେକ୍ସଟ ଏଠି ରିମୁଭ୍ କରାଯାଇଛି ବ୍ଲାଇଣ୍ଡ ଫୋଲ୍ଡକୁ, ଏଠି ରହିଛି ପ୍ରିଭିୟସ୍ ଫିଗରରେ ବ୍ଲାଇଣ୍ଡ ଫୋଲ୍ଡ। ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହାଜ୍ ରିପ୍ଲେସ୍ଡ ଦ ସୋର୍ଡ ଇନ୍ ଦ ଷ୍ଟାଚ୍ୟୁଜ୍ ଲେଫ୍ଟ ହ୍ୟାଣ୍ଡ। ଷ୍ଟାଚ୍ୟୁର ଲେଫ୍ଟ ହ୍ୟାଣ୍ଡରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ରିପ୍ଲେସ୍ କରାଯାଇଛି। ଆଗରୁ କ'ଣ ରହିଥିଲା, ଖଡ଼ଗ ରହିଥିଲା, ବର୍ତ୍ତମାନ ସମୟରେ କ'ଣ ରହିଛି, ଭାରତୀୟ ସମ୍ବିଧାନ। ଅଲସୋ ରିପ୍ଲେସିଂ ଦ ଟ୍ରାଡିସନାଲ୍ ୱେଷ୍ଟର୍ଣ୍ଣ ରୋବ୍, ଦ ଲେଡି ଅଫ୍ ଜଷ୍ଟିସ୍ ନାଓ ଡନ୍ସ ଏ ଶାଢ଼ୀ। ପୂର୍ବରୁ ଯେଉଁ ଷ୍ଟାଚ୍ୟୁ ରହିଥିଲା ଲେଡି ଅଫ୍ ଜଷ୍ଟିସ୍, ସେଠି ସେ ପରିଧାନ କରିଥିଲେ ୱେଷ୍ଟର୍ଣ୍ଣ ରୋବ୍,
पाश्चात्य वस्त्र किसी परिधान करथिले किंतु वर्तमान जो चेंजेस करा जायछि सेतिरे से गोटे साड़ी परिधान करिसेंती। ठीक अछि, इंडियन साड़ी परिधान करिसेंती। नेक्स्ट देखिबा, दिस होल चेंजेस रिफ्लेक्ट इंडियन कल्चरल आइडेंटिटी। ये जो सब परिवर्तन करा जायछि ये परिवर्तन कौन दर्शाउछि? इंडियन कल्चरल आइडेंटिटी, भारतीय संस्कृतिर जो परिवर्तन रही, भारतीय संस्कृतिर जो प्रमुख निर्देश रही ताकू दर्शाउछि। ये जो परिवर्तन वर्तमान समय करा जायछि। द blindfold has been removed to signify the court is open and equal vision for all citizens। वर्तमान जो blindfold को रिमूव करा जायछि तार मेन विजन होछि कि द कोर्ट इज ओपन एंड इक्वाल विजन फॉर ऑल सिटीजन। प्रत्येक नागरिक मानक पई न्याय संस्था ओपन रही एवं समस्तक पई इक्वल मध्य रही। द स्केल्स ऑफ जस्टिस इन द स्टैट्यूज राइट हैंड हैव बीन रिटेन्ड, सिंबलाइजिंग द बैलेंस कोर्ट्स मेंटेन व्हेन वाइजिंग द आर्गुमेंट्स ऑफ बोथ साइड्स। जेते बेले द्विपाक्षिक भाव में दुई जनकर विचार करा जाउथिबो सेते बेले सेमानकर वेइंग बैलेंस रहउथिबो। ठीक अछि, कहार आर्गुमेंट ठीक अछि, कहार आर्गुमेंट भूल अछि, ताकू किए आइडेंटिफाई करिवे, दैट इज द स्टैच्यू ऑफ लेडी ऑफ जस्टिस। ठीक अछि, तो ये रोची वर्तमान समय जो बिग अपडेट रही चीफ दैट इज द सुप्रीम कोर्ट ऑफ इंडिया जो सिग्निफिकेंट चेंजेस आनी स्टैच्यू ऑफ लेडी ऑफ जस्टिस आमे ता ऊपर वर्तमान समय किछिटा नॉलेज पाइले। ठीक अच्छे फ्रेंड्स, समस्ते मन रखिए आज एन इंडियन जेहेतु आमे समस्ते भारतीय समस्त को यह विषय अपडेट हबार जानिबार अधिकार आमर रही। थैंक यू फ्रेंड्स फॉर वाचिंग दिस वीडियो एंड ऑल द बेस्ट।